नमस्कार। नुआ सकाळरे सबु चासी भाई भौणी मानकु अन्नदातार एक नूतन अध्याय को स्वागत। दर्शक बंधु, आंबर स्वाद समस्तंकर अति प्रिय, तेणु आंब को फल मानकर राजा कहा जाए। वर्षर एक निर्दिष्ट समय एहा उपलब्ध हेउथिबारु समस्ते अपेक्षा करिथांती केबे बजार को आसीबो बोली। आम राज्य रे केतेक जागारे एही समय रे आंब अमल होइथाय ओ आउ केतेक स्थान रे आंब टिके डेरी रे अमल हुए। आंब चाषर भल लाभ पाइबा को हेले एहार विभिन्न परिचालनागत दिग प्रति विशेष ध्यान देबा दरकार। एहा भितर गोटिए मुख्य परिचालना हेला अमल एवं अमल परवर्ती जत्न। तेबे संपर्क रे अधिक किछि तथ्य दैछन्ती, आसंतु जानिबा। फल जेतले आपन राइपनिंग चेम्बर रे रखा जाए किंबा आपन फल पचा जाए किंबा गोदाम रे रखा जाए, डेम्फ आड़क पची जाए। फल गुड़ा देखिए डेम्फर चारिपटे पची जाए, सीटा गोटे डेम्फ पचा रोग। भी आप प्राय आंथ्राक्नोज रे जो भाया ट्रीटमेंट करा जाए से भाया ट्रीटमेंट करेंगे। आउ गोटे से रखिए जो डेम्फ टिके टिके थी हार्वेस्ट करेंगे। पूरा डेम्फ मूल रहा लसी भी बाहर लसी बाहर फलर क्वालिटी खराब हो जाए। जितेबाला आंब हार्वेस्ट कला बेल 2 सेंटीमीटर डेम्फ रखिए, तापर हार्वेस्ट करेंगे देखिए आप डेम्फ पूरा मूल कटिगले लसी गुड़ा बाहर फलर दाग हो जाए। आउ जो आप डेम्फ पचा रोग भी हम ना डेम्फ टिके थिले तो आपंकर से जो डेम्फ पचा रोग निराकरण आप हार्वेस्ट पूर्व आप कार्बेडिजिम गोटे लिटर रे 1 ग्राम किंवा कॉपर ऑक्सीक्लोराइड भी टिके स्प्रे करेंगे, ना गोटे लिटर पानी रे 3 ग्राम देकरी स्प्रे करेंगे। हॉट वाटर ट्रीटमेंट करेंगे, हॉट वाटर ट्रीटमेंट मीन्स 52 डिग्री प्लस माइनस 1 डिग्री से बाविस्टिन जस्ट टिके स्प्रेइंग डोज रु कम दि जाए। बाविस्टिन गोटे लिटर पानी 1/2 ग्राम जमी किसी इफेक्ट खराब इफेक्ट भी नुहे सरको बुड़ेकर 30 मिनिट ताको जब छाई रखिकी आप छाड़े ताले ठीक हुए। आउ भी गोटे जस्ट हार्वेस्ट पर आउ गोटे ट्रीटमेंट करा जाए जोटा कि फलमाछी रे अंडा जदि रही जाए थाए भी अंडा थाए भी तो गोदाम घर पुणी पोकरा हमें भी आप ट्रीटमेंट करी कर निश्चय पुणी पोकरा हे तो से आप लुण पा गोटे ट्रीटमेंट करा जाए से बहुत बढ़िया इफेक्टिव हुए। गोटे लिटर पानी रे 50 ग्राम लुण गोली देवे टिके नख उषुम टिके थिले चलिबो पानी ताकु सेठी 15 मिनट बुड़े देवे पानी रे ताकु छाई रे आनी गिरी रखी देवे देखिबे से ताले आमर क्वालिटी रा बेस्ट हबो। विशेष करी आमर आंबो वैरायटी अनुसार आपंगर हार्वेस्ट करूचंती वर्तमान मिड सीजन चली माने आर्ली वैरायटी रो गुड़ा चल जे तापर मिड सीजन आसीबो तापर लेट वैरायटी आसीबो से अनुसार आपंगर मार्केट रो चाहिदा भी अछि। आपंगर रोग पोको कमेबा पई विशेष करिकर आपंगर आंब बगीचा को सबबळ सफा सुथरा रखिबे सबबळ क्लीन रखिबे। जेतले पोकडा आंब फांब बाहर करिबे तापर आंब बगीचा ड्रिप इरिगेशन थिबो आ मल्चिंग रहिथिबो देखिए भल क्वालिटी रो मैंगो आसीबो आ घास फास भी हेबो नहीं। आ भितरे जदि आंब बगीचा रे आपण जदि अन्य किछि इंटरक्रॉपिंग भी जदि पनीपरिया चाष करुचंती ताले मध्य आंबर क्वालिटी भल बढ़े क्योंकि सफा सुथरा रहे से भितरे अंत फसल भी आपंकर करि परिबे पनीपरिया चाष टू फूल चाष सब करि परिबे। आंबर हार्वेस्ट जो करुचंती ताको पैकेजिंग करने बहुत ध्यान देवा पड़े ताको भल से ट्रीटमेंट ताको छाई रे सुखना आप कार्टून जो आनी कार्टून रो कणा कणा रही थी से पेपर देकना ताको भल से जदि पैकेजिंग करी छाड़े दूर दूरांत को गले भी नष्ट होना आउ भल मान क्वालिटी रहिब। आउ बेस्ट क्वालिटी आंब आने भी बेले बेले आंब उपरे आमर पेपर भी टे गुड़ा जाए पेपर गुड़ेकी आंब जो गछरे थाए से आप समाज पेपर गोटे पेपर को गोटे आंब ताको गुड़ेकी रखिबे देखिबे से फलमाछी जो हेबो नहीं किंवा कौन सी प्रकार रोग हेबो नहीं सेटा एक्सपोर्ट क्वालिटी आंब हुए।
ଆଉ ବିଶେଷ କରି କଲର୍ ଆପଣ ସବୁଜ ଆମ୍ବରେ ଗୁଡ଼େଇକି ରଖିଲେ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହୁଏ। ବେଳେବେଳେ କଲର୍ ଆମ୍ବଟାକୁ ଗୁଡ଼େଇକି ରଖିଲେ ଟିକେ ତା'ର ଡିସ୍କଲର୍ ହୁଏ, ସେଇଟା କରିବେନି। ଆଖୁ ଆମ ରାଜ୍ୟର ଏକ ମୁଖ୍ୟ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ମୁଖ୍ୟତଃ ଅବିଭକ୍ତ ପୁରୀ, କଟକ, ଗଞ୍ଜାମ, କୋରାପୁଟ, ଢେଙ୍କାନାଳ ଓ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 41,000 ହେକ୍ଟର ଜମିରେ ଏହା ଚାଷ କରାଯାଏ। ଆଖୁ ଫସଲରେ ଅଧିକ ପରିମାଣର ଖାଦ୍ୟ ସାର ଗ୍ରହଣ କରୁଥିବାରୁ ଏହି ଫସଲକୁ ଉପଯୁକ୍ତ ପରିମାଣର ରାସାୟନିକ ଏବଂ ଜୈବିକ ସାର ଯୋଗାଇବା ନିହାତି ଆବଶ୍ୟକ। ଜମିର କିସମ ଅନୁସାରେ ଉର୍ବରତା ଭିନ୍ନ ଭିନ୍ନ ହୋଇଥିବାରୁ ପ୍ରଥମେ ମାଟି ପରୀକ୍ଷା କରି ଖତ ସାର ପ୍ରୟୋଗ କଲେ ଅଧିକ ଅମଳ ଓ ଲାଭ ମିଳିଥାଏ। ଆଖୁ ଏକ ଅର୍ଥକାରୀ ଫସଲ, ତେଣୁ ଆଖୁ ଫସଲରୁ ଚାଷୀ ଭାଇମାନେ ସାଧାରଣତଃ ଅଧିକ ଅର୍ଥ ପାଇବା ପାଇଁ ଚାଷ କରିଥାନ୍ତି। ତେବେ ଆଖୁର ଉତ୍ପାଦନ ଖର୍ଚ୍ଚରେ ବିଭିନ୍ନ ପ୍ରକ୍ରିୟା ରହିଛି, ଜମି ପ୍ରସ୍ତୁତି ଠାରୁ ଅମଳ ପର୍ଯ୍ୟନ୍ତ। ସେଗୁଡ଼ିକ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ କରିବା, ନିଶ୍ଚିତ ଭାବରେ ଆଖୁ ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଆମେ ଅଧିକ ଲାଭବାନ ହୋଇପାରିବା। ତେବେ ଆଖୁ ଫସଲ ବର୍ଷ ଧରି ଜମିରେ ରହିଥାଏ, ତେଣୁ ଏଭଳି ଫସଲ ପ୍ରାୟତଃ 10ରୁ 13 ମାସ ପର୍ଯ୍ୟନ୍ତ ଯେ ମୁଖ୍ୟ ଜମିରେ ରହୁଥିବାରୁ ଏହା ଅଧିକ ଜଳର ଆବଶ୍ୟକତା କରିଥାଏ। ଏଥିରେ ଜଳସେଚନର ଏବଂ ସାର ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା ଏବଂ ବୈଜ୍ଞାନିକ ପ୍ରଣାଳୀରେ କରିବା, ନିଶ୍ଚିତ ଭାବରେ ଅଧିକ ଉତ୍ପାଦନ ଏବଂ ଅଧିକ ଲାଭ ପାଇପାରିବା। ସାଧାରଣତଃ ଦେଖାଯାଇଛି ଗୋଟେ ହେକ୍ଟର ଆଖୁ ପାଇଁ ପ୍ରାୟ 170 ସେଣ୍ଟିମିଟର ଜଳର ଆବଶ୍ୟକତା ପଡ଼ିଥାଏ। ଯଦି ଆଖୁ କିସମ ବହୁତ ଛୋଟ ହୋଇଥାଏ, ଅର୍ଥାତ 10 ମାସରେ ତାହା ଅମଳ ଦେଉଥାଏ, ତାହେଲେ ପ୍ରାୟ 165ରୁ 170 ସେଣ୍ଟିମିଟର ଜଳ ଆବଶ୍ୟକତା କରିଥାଏ। ଯଦି ଏହାର ଅବଧି 13 ମାସ ବା ବର୍ଷେ 1 ମାସ ପର୍ଯ୍ୟନ୍ତ ଯଦି ଜମିରେ ରହେ, ତାହେଲେ 190 ସେଣ୍ଟିମିଟର ପର୍ଯ୍ୟନ୍ତ ଜଳସେଚନର ଦରକାର କରିଥାଏ। କେବଳ ବର୍ଷା ଦିନ ଛାଡ଼ିଦେଲେ ପ୍ରାୟ ଅନ୍ୟ ସମୟମାନଙ୍କରେ, ଅନ୍ୟ ଋତୁମାନଙ୍କରେ ଏଥିରେ ଜଳସେଚନର ଯଦି ଆମେ ଠିକ୍ ନ କରିବା, ଯଦି କୌଣସି କାରଣରୁ ଜଳର ମାଟିରେ ଜଳର ପରିମାଣ କମିଯାଏ ଏବଂ ଆଖୁ ପତ୍ର ଝାଉଁଳି ପଡ଼େ, ତେବେ ଏହାର ଉତ୍ପାଦନରେ ବାଧା ହୁଏ ଏବଂ ଭଲ ସେ ଉତ୍ପାଦନ ନହେବା ସହିତ ଏଥିରୁ ଚିନି ମଧ୍ୟ ଅଧିକ ମିଳିପାରିନଥାଏ। ତେଣୁ ବର୍ଷା ଦିନରେ ପ୍ରାୟତଃ ଜଳସେଚନର ଆବଶ୍ୟକତା ନଥାଏ। ତେବେ ଯଦି ବର୍ଷା ଦିନ ପରେ ଆମର 35 ଦିନ ପର୍ଯ୍ୟନ୍ତ ଆମକୁ ପ୍ରତି 7ରୁ 8 ଦିନରେ ଥରେ ଲେଖାଏଁ ଜଳସେଚନ କରିବା ଦରକାର। 36 ଦିନରୁ 100 ଦିନ ମଧ୍ୟରେ ପ୍ରତି 10 ଦିନ ଅନ୍ତରରେ ଥରେ ଥରେ ଜଳସେଚନ କରିବା ଦରକାର। ଯେତେବେଳେ ଆଖୁ ଅଧିକ ବୃଦ୍ଧି ହେଉଥାଏ 100 ଦିନରୁ ପ୍ରାୟ 300 ଦିନ ମଧ୍ୟରେ, ସେହି ସମୟରେ ପ୍ରତି 15ରୁ 20 ଦିନ ମଧ୍ୟରେ ଆମର ଜଳସେଚନ କଲେ ଚଳିବ। କିନ୍ତୁ ଯେତେବେଳେ ଯଦି ଆପଣଙ୍କର ଆଖୁ ପ୍ରାୟ ଅମଳ ହେବା ସମୟ ପହଞ୍ଚି ଯାଇଛି, ତେବେ 15ରୁ 20 ଦିନ ବ୍ୟବଧାନରେ ଜଳସେଚନ କରିବା ଦରକାର। ତେଣୁ ଚାଷୀ ଭାଇମାନେ ସବୁବେଳେ ମନେ ରଖିଥିବା ଦରକାର, ଯେଉଁ ଫିଲ୍ଡ କାପାସିଟିର 60% ବା ସୁଲଭ ଜଳର ଶତକଡ଼ା 60% ଯେତେବେଳେ ଆସିଯିବ, ମାଟିର ବତରକୁ ଦେଖି ସଙ୍ଗେ ସଙ୍ଗେ ଜଳସେଚନ କରିବା ଦରକାର। ଆଉ ଗୋଟିଏ କଥା ମନେ ରଖିବାକୁ ହେବ, ଯେତେବେଳେ ବର୍ଷା ଦିନେ ଜମିରେ ପାଣି ଯଦି ଠିଆ ରହିଯିବ, ତାହେଲେ ସେଥିରୁ ପାଣି ପୁଆ ବାହାରିବାର ବହୁତ ସମ୍ଭାବନା ରହିଛି। ତେଣୁ ବର୍ଷା ଦିନେ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରିଲେ ଆଖୁ ଫସଲରୁ ଆମକୁ ଅଧିକ ଅମଳ ମିଳିଥାଏ। ଜଳସେଚନ ସହିତ ଆମର ସାର ବ୍ୟବହାର କରିବା ମଧ୍ୟ ବହୁତ ଦରକାରୀ, କାରଣ ପରୀକ୍ଷା କରି ଦେଖାଯାଇଛି ପ୍ରତି 1 ଟନ୍ ଆଖୁ ଅମଳ କରିବାକୁ ହେଲେ 2.25 ବା 2 କିଲୋଗ୍ରାମ 250 ଗ୍ରାମ ଯବକ୍ଷାରଜାନ, 750 ଗ୍ରାମ ଫସ୍ଫରସ୍, 2 କିଲୋ 500 ଗ୍ରାମ ପଟାସ ସାର ମାଟିରୁ ଗ୍ରହଣ କରିଥାଏ। ଏବେ ବର୍ତ୍ତମାନ ଯେଉଁ ବଜାରରେ ଜୈବିକ ସାର ମିଳୁଛି, ଆଜଟୋବ୍ୟାକ୍ଟର, ଆଜୋସ୍ପିରିଲମ୍ ବା PSB, ତାହାକୁ ଆମେ ପ୍ରତି ହେକ୍ଟର ପିଛା, ସେଥିପାଇଁ ପ୍ରତି ହେକ୍ଟର ପାଇଁ ଆମର ମାଟି ପରୀକ୍ଷା କଲା ପରେ ହେକ୍ଟର ପ୍ରତି ଆମକୁ 25 ଟନ୍ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତ ପ୍ରୟୋଗ କରିବା ଦରକାର। 4 କିଲୋ ଆଜଟୋବ୍ୟାକ୍ଟର, 4 କିଲୋ ଆଜୋସ୍ପିରିଲମ୍ ଏବଂ 4 କିଲୋ PSB ସାରକୁ ଆମେ ଯଦି 50 କିଲୋ ଭାବରେ ସଢ଼ିଯାଇଥିବା ଗୋବର ଖତ ମିଶାଇକି ଆମେ 1 ହେକ୍ଟର ଜମିରେ ପ୍ରୟୋଗ କରିବା, ତାହେଲେ ବାୟୁମଣ୍ଡଳରୁ ସହଜରେ ଉପଲବ୍ଧ ଯବକ୍ଷାରଜାନ ସାରକୁ ଏହା ଆଖୁ ଫସଲକୁ ଯୋଗାଇଥାଏ ଏବଂ ଉନ୍ନତ ମାନର ଆଖୁ ଉତ୍ପାଦନ ହେବା ସହିତ ସେଥିରୁ ଅଧିକ ପରିମାଣରେ ଚିନି ଆମେ ପାଇପାରିଥାଉ। ସାର ପ୍ରୟୋଗ ପୂର୍ବରୁ ଜମିକୁ କୋଡ଼ା ଖୋସା କରନ୍ତୁ ଏବଂ ହେକ୍ଟର ପ୍ରତି 200 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ଜମିରେ ପ୍ରୟୋଗ କରିବା ଉଚିତ। ତେବେ ସମସ୍ତ ଫସ୍ଫରସ୍ ଓ ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା ଉଚିତ। ଆଉ ଯେଉଁ ଅବଶିଷ୍ଟ 200 କିଲୋଗ୍ରାମ ଯବକ୍ଷାରଜାନ ସାର ରହିଲା, ଯଦି ଆଖୁର ଅବଧି 10 ମାସ ମଧ୍ୟରେ ହୋଇଥାଏ, ତେବେ ତାହାକୁ 2 ଭାଗରେ ଲଗାଇବାର 30 ଦିନ ମଧ୍ୟରେ ଥରେ,
ତିରିଶ ଦିନରେ ଥରେ ଆଉ ଥରେ ଷାଠିଏ ଦିନରେ। ଯଦି ଆଖୁର ଅବଧି ଏକ ବର୍ଷ ହୋଇଥାଏ ତେବେ ପ୍ରଥମ ଦଫା ଯବକ୍ଷାରଜାନକୁ ତିରିଶ ଦିନରେ, ଦ୍ୱିତୀୟ ଦଫାକୁ ଷାଠିଏ ଦିନରେ, ତୃତୀୟ ଦଫାକୁ ନବେ ଦିନରେ ପ୍ରୟୋଗ କରାଯିବା ଉଚିତ। କୌଣସି ମତେ ନବେ ଦିନ ଅତିକ୍ରାନ୍ତ ହେଲେ ଆଖୁର ଫସଲରେ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ ନୁହେଁ। ସାର ପ୍ରୟୋଗ ପରେ ମାଟି ଘୋଡ଼ାଇ ଦିଆଯାଏ ରାସାୟନିକ ସାର ସହ ଜୈବିକ ସାର ଅଣୁସାର ପ୍ରୟୋଗ ଫଳରେ ଆଖୁର ଅମଳ ଅଧିକ ହୁଏ ଓ ଆଖୁରେ ଶର୍କରା ଅଂଶ ବୃଦ୍ଧି ପାଏ। ତେଣୁ ଜୈବିକ ସାର ସହିତ ଆମେ ରାସାୟନିକ ସାର ମିଶ୍ରଣ କରି ଯଦି ଆମେ ସମନ୍ୱିତ ଉପାୟରେ ସାର ପରିଚାଳନା କରିବା ତେବେ ଆଖୁ ଫସଲରେ ଆମ ଉତ୍ପାଦନ ଖର୍ଚ୍ଚ କମ୍ ହେବା ସହିତ ଅଧିକ ଉତ୍ପାଦନ ମଧ୍ୟ ମିଳିଥାଏ। ଏହିଭଳି ଭାବରେ ଆମେ ବୈଜ୍ଞାନିକ ପ୍ରଣାଳୀରେ ଜଳ ପରିଚାଳନା ଏବଂ ସାର ପରିଚାଳନା କଲେ ଆଖୁ ଫସଲରୁ ଆମେ ଅଧିକ ଉତ୍ପାଦନ ଏବଂ ଲାଭ ପାଇବେ। କେତେକ ଶସ୍ୟ ଜାତୀୟ ଫସଲମାନଙ୍କ ଭିତରେ ଧାନ ଓ ଗହମର ଚାହିଦା ଅଧିକ, ହେଲେ ଆହୁରି ଏମିତି ଫସଲ ଅଛି ଯାହା ଉଣା ଅଧିକେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷ ହୁଏ। ମାଣ୍ଡିଆ ଚାଷ ବର୍ଷର ତିନିଟି ସମୟରେ ହୋଇଥାଏ, ହେଲେ ଆମର କୃଷି ବୈଜ୍ଞାନିକମାନଙ୍କ ଅନୁସାରେ ଉନ୍ନତ କିସମକୁ ନେଇ ଏହି ଖରାଦିନିଆ ମାଣ୍ଡିଆ ଚାଷ ସଠିକ୍ ଭାବେ କରିପାରିଲେ ଅନ୍ୟ ଋତୁ ଅପେକ୍ଷା ଅଧିକ ଆଦାୟ ମିଳିଥାଏ। ଏହି ଖରାଦିନିଆ ମାଣ୍ଡିଆ ଚାଷ କିଭଳି ଉପାୟରେ ରୋଇଲେ ଆଗକୁ ଭଲ ରୋଇବେ ଏବଂ ଭଲ ଅମଳ ଆସିବ ସେ ବିଷୟରେ ଆସନ୍ତୁ ଜାଣିବା। ମାଣ୍ଡିଆ ଗୋଟେ ଆମର ଲଘୁ ଶସ୍ୟ ଜାତୀୟ ଫସଲ, ତେଣୁ ଏ ମାଣ୍ଡିଆ ଚାଷ ସାଧାରଣତଃ ଆମର ବର୍ଷରେ ତିନିଥର କରାଯାଇଥାଏ, ଗୋଟେ ଖରିଫ ଋତୁରେ, ଆଉ ଗୋଟେ ପ୍ରାକ୍ ରବି ଋତୁରେ, ଏବଂ ଆଉ ଗୋଟେ ଖରାଦିନରେ। ଏଭଳି ତିନିଟା ସମୟରେ ଚାଷ କରାଯାଇଥାଏ। ଏଥିରେ ଆମର ଯେଉଁ କିସମ ରହିଛି, ଏଥିରେ ଗୋଟେ ଛୋଟ କିସମ ରହିଛି ଯେଉଁଟାକି ତିନି ମାସ ବା ଶହେ ଦିନ ଭିତରେ ଅମଳ ହୋଇଯାଏ, ଆଉ ଗୋଟେ ଲମ୍ବା କିସମ ରହିଛି ଯେଉଁଟାକି ପାଖାପାଖି ଚାରି ମାସ ଅମଳ ହେବା ପାଇଁ ଲାଗିଥାଏ। ମାଣ୍ଡିଆର ଅନେକ ଉନ୍ନତ କିସମ ରହିଛି, ଦିବ୍ୟସିଂହ, ଚମ୍ପାବତୀ, ନୀଳାଚଳ, ଏକେ ପି ଦୁଇ, ଭି ଏଲ୍ ଏକ ଚାରି ନଅ, ଏକେ ପି ସାତ, ପିଆର୍ ଦୁଇଶହ ଦୁଇ, ନାରଙ୍ଗୀ, ଶ୍ୱେତା, ଚିଲିକା, ସ୍ୱର୍ଣ୍ଣ, ଶୁଭ୍ରା, ଭୈରବୀ। ମାଣ୍ଡିଆ ଚାଷରେ ଆମେ ଦୁଇରୁ ତିନି ଥର ହଳ କରିବା, ଏକର ପିଛା ଦୁଇ ଟନ୍ ଗୋବର ଖତ ପ୍ରୟୋଗ କରିବା ଜମିରେ। ଏହା ଲଗେଇଲା ବେଳକୁ ମୁଖ୍ୟ ଜମିରେ ସାଧାରଣତଃ ଆମେ 20 kg ଯବକ୍ଷାରଜାନ, 20 kg ଫସ୍ଫରସ୍, 20 kg ପଟାସ୍ ଆମେ ବୁଣିଲା ସମୟରେ ହେକ୍ଟର ପିଛା ଆକୁ ଆମେ ପ୍ରୟୋଗ କରିବା। ମାଣ୍ଡିଆକୁ ଦୁଇ ପ୍ରକାର ମେଥଡ଼ରେ ଆମର ଜିଲ୍ଲାରେ ଚାଷ କରାଯାଉଛି, ଗୋଟେ ହେଉଛି ବୁଣା ଯାଉଛି, ଆଉ ଗୋଟେ ରୁଆ ଯାଉଛି। ଏଭଳି ବୁଣା ରୁଆ ଦୁଇ ପ୍ରକାର ପ୍ରଣାଳୀରେ ଚାଷ କରାଯାଇଥାଏ। ତେଣୁ ଆମକୁ ଏହା ଚାଷ କରିବା ପାଇଁ ଏକର ପିଛା 4 kg ବିହନର ଆବଶ୍ୟକତା ପଡ଼ିଥାଏ। ଏ 4 kg ବିହନକୁ ଆମେ କ'ଣ କରିବା, ବୁଣିବା ପୂର୍ବରୁ ବିଶୋଧନ କରିବା, ଫିରମ 1.5 gram ପିଛା ବିଶୋଧନ କରିବା, ଏବଂ ଯଦି 22 ନବା କେଜି ପିଛା 1.5 gram ବିଶୋଧନ କରିକି ବୁଣିବା। କିଛି କିଛି ଚାଷୀ ଛଟା ବୁଣା କରିଥାନ୍ତି, କିନ୍ତୁ ଛଟା ବୁଣା ଅପେକ୍ଷା ଯଦି ଆମେ ଧାଡ଼ି ବୁଣା କରିବା ତାହେଲେ ଏଇଟା ବେଶୀ ଲାଭଦାୟକ ହେବ। ଧାଡ଼ିରେ ବୁଣିବା ପାଇଁ ଆମକୁ ସାଧାରଣତଃ ଯେଉଁ ମଞ୍ଜି ବୁଣା ଯନ୍ତ୍ର ମିଳୁଛି ତାକୁ ଟ୍ରାକ୍ଟର ଦ୍ୱାରା, ପାୱାର ଟିଲର ଦ୍ୱାରା, କିମ୍ବା ଆମର ହଳରେ ମଧ୍ୟ ତାକୁ ଲଗେଇକିରି ଆମେ ଏଇଟାକୁ ଧାଡ଼ିରେ ବୁଣିପାରିବା। ତେଣୁ ଧାଡ଼ି ବୁଣା ପାଇଁ ଆମକୁ 8 inch ଧାଡ଼ିକି ଧାଡ଼ି 8 inch ରଖିବା, ଏବଂ ଗଛକୁ ଗଛ 4 inch ରଖିବା, ବ୍ୟବଧାନ ଦେବା। ଆଉ ଯଦି ଆମେ ରୁଆ କରିବା ତାହେଲେ ଆମକୁ ଗୋଟେ ତଳିଘେରା ପ୍ରସ୍ତୁତ କରିବାକୁ ପଡ଼ିବ। ଏକର ପିଛା 4 kg ବିହନ ଆମେ ବ୍ୟବହାର କରିବା, ଏବଂ 3-4 cm ଗୋଟେ ତଳିଘେରା ପ୍ରସ୍ତୁତ କରିବା। ସେଇ ତଳିଘେରାରେ ଆମେ ଆକୁ ବୁଣି 3-4 ସପ୍ତାହ ଯେତେବେଳେ ତଳି ହୋଇଯିବ ସେତେବେଳେ ଆମେ ତାକୁ ନେଇକରି ମୁଖ୍ୟ ଜମିରେ ଆମେ ତାକୁ ରୁଆ କରିବା। ରୁଆ ସାଧାରଣତଃ ଆମର ଗଞ୍ଜାମ ଜିଲ୍ଲାରେ ଆମର ହଳ ସାହାଯ୍ୟରେ କରିଦିଅନ୍ତି। ତେଣୁକରି ଆମର ଯେଉଁ ବର୍ତ୍ତମାନ ଖରା ଦିନରେ ଆମର ଯେଉଁଠି ଟିକେ ମଝଳିଆ ଜମି ଅଛି ଆଉ ଯେଉଁଠି ପାଣିର ସୁବିଧା ଅଛି ଆମେ ସେଇଠି ମାଣ୍ଡିଆ ଚାଷ ଆମର କରାଯାଉଛି। ଏବାର ଗୋଟେ 3 ସପ୍ତାହ ବେଳକୁ ପୁଣି ଆଉ 20 kg ଯବକ୍ଷାରଜାନ ସାର ଆମେ ପ୍ରୟୋଗ କରିବା, ଯାହାଫଳରେ କି ଫସଲର ସୁଷମ ସାର ଗଛକୁ ସୁଷମ ଭାବରେ ଖାଦ୍ୟ ସାର ମିଳିଥାଏ ଏବଂ ଆଦାୟ ମଧ୍ୟ ବଢ଼ିଥାଏ। ତେଣୁ ଏହିଭଳି ଭାବରେ ଆମେ ସାର ପ୍ରୟୋଗ କରିବା। ମାଣ୍ଡିଆ ଲଗେଇବା ପୂର୍ବରୁ ଆମର ଯେଉଁ ଘାସ ଗୋଟେ ସମସ୍ୟା ରହିଛି ମାଣ୍ଡିଆରେ, ସାଧାରଣତଃ ଯେଉଁଠି ବୁଣା ଯାଏ ସେଠି ବିଶେଷ ଭାବରେ ଆମର ଘାସର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ତେଣୁ ଆମେ ବୁଣିବା ପରଦିନ ମାଣ୍ଡିଆ ପେଣ୍ଡି ମେଥାଲିନ୍ ମିଳୁଛି, 400 ଲିଟର ପାଣିରେ
ଆମେ ଗୋଟେ 800 ml ଓଳେଇକିରି ଆମେ ମାଟିରେ ସ୍ପ୍ରେ କରିବା, କିମ୍ବା ଆମର ଯେଉଁ ମିଳୁଛି ବୁଟାକ୍ଲୋର ମିଳୁଛି, ବୁଟାକ୍ଲୋର ମଧ୍ୟ ଆମେ ଏକର ପିଛା 800 ml ଫସଲ ବୁଣିବା ପରଦିନ ଠିକ୍ ଆମେ ମାଟିରେ ପ୍ରୟୋଗ କରିପାରିବା। ସାଧାରଣତଃ ଆମ ଚାଷୀ ଭାଇମାନେ ବେଳେବେଳେ ବୁଣିବାର ଠିକ୍ ପରଦିନ ହିଁ ଘାସମରା ଔଷଧ ପ୍ରୟୋଗ କରିବାକୁ ପଡ଼ିବ, କାହିଁକିନା ବିଳମ୍ବ କରିଦେଲେ ମାଣ୍ଡିଆ ଆମର ଯେଉଁ ବୁଣିଥିବା ସେଇଟା ଗଜା ହୋଇଯିବ ଏବଂ ଏ ଘାସମରାର ପ୍ରଭାବ ତା'ପରେ ପଡ଼ିବ, ବହୁତ ପରିମାଣରେ ଗଛକୁ ନଷ୍ଟ କରିଦେବ। ତେଣୁ ଆମେ ମନେ ରଖିବା ଦରକାର ଠିକ୍ ବୁଣିବା ପରଦିନ ଆମେ ଏହାକୁ ପ୍ରୟୋଗ କରିଦେବା। ଘାସମରା ପ୍ରୟୋଗ କଲା ପରେ ଯଦି ଘାସ ଦେଖାଯାଏ ତାହେଲେ ତୃତୀୟ ସପ୍ତାହ ବେଳକୁ ଥରେ, ଷଷ୍ଠ ସପ୍ତାହ ବେଳକୁ ଆଉ ଥରେ ଦୁଇ ଥର ଆମେ କୁଡ଼ା ଖୋସା କରି ଘାସ ସଫା କରିକି ବିଲକୁ ନିର୍ମଳ ରଖିବା। ଯେଉଁ ଧାଡ଼ିରେ ଆମେ ବୁଣୁଛନ୍ତି, ଧାଡ଼ି ବୁଣା କରିବାରେ ଆମର 10-12 ଦିନ ବେଳକୁ ଟିକିଏ ଗହଳିଆ ହୋଇଥିବ, ସେଇଠି ଆମେ ତାକୁ ପତଳୀକରଣ କରିବା, ଯେମିତି ଗୋଟେ ଗଛକୁ ଆଉ ଗୋଟେ ଗଛ ଆମର 4 ଇଞ୍ଚ ବ୍ୟବଧାନ ରହିବ, ଯାହାଫଳରେ କି ଭଲ ପିଲ ମାରିପାରିବ ଗଛରେ ଏବଂ ଆଦାୟ ମଧ୍ୟ ବଢ଼ିପାରିବ। ରୁଆ କରୁଛନ୍ତି ସେଥିରେ ଆମେ ବୁଦାରେ 2-3 ଲେଖା ସିଡ଼ଲିଂ ବ୍ୟବହାର କରିବା, ଏବଂ ପରିଶେଷରେ ଆମର ଯେଉଁ ଜଳସେଚନ ରହିଛି ପିଲେଇବ ଗଛ, ସେତେବେଳକୁ ଆମକୁ ଗୋଟେ ଜଳସେଚନ ଦରକାର ପଡ଼ିବ, ଏବଂ ଯେତେବେଳେ ମାଣ୍ଡିଆରେ ଫୁଲ ଆସିବ ସେତେବେଳକୁ ଗୋଟେ ଜଳସେଚନ ନିହାତି ଭାବରେ ଆବଶ୍ୟକ, ଯେଉଁଥିରେ କି ଫୁଲ ବେଶୀ ପରିମାଣରେ ଆସିବ ଏବଂ କ୍ଷୀର ଢୋକିବ। ତେଣୁକରି ସେ ସମୟରେ ମାଟିରେ ବତର ରହିବା ନିହାତି ଆବଶ୍ୟକ, ଯଦି ହେବ 2 ଜଳସେଚନ, ଗୋଟେ ଫୁଲ ବେଳକୁ ଏବଂ ଆଉ ଗୋଟେ କ୍ଷୀର ଢୋକିଲା ବେଳକୁ, ଏଭଳିଆ 2 ଜଳସେଚନ ଆମକୁ ଦେବାକୁ ପଡ଼ିବ। ମାଣ୍ଡିଆରେ ସାଧାରଣତଃ ଆମର ବିଶେଷ ଭାବରେ ତ୍ର ପୋଡ଼ା ରୋଗ ଯେଉଁଟା ବ୍ଲାଷ୍ଟ କହନ୍ତି, ସେ ବ୍ଲାଷ୍ଟ ରୋଗ ବିଶେଷ ଭାବରେ ଦେଖାଯାଇଥାଏ। ତେଣୁ ଆମେ ଯେତେବେଳେ ମାଣ୍ଡିଆ ରୁଆ କରୁଛନ୍ତି ସେତେବେଳେ ଆମେ ଯଦି ତାକୁ ବିଶୋଧନ କରିଦେବା ପତ୍ର ଗୁଡ଼ିକୁ, ମାଣ୍ଡିଆ ତଳିର ପତ୍ର ଗୁଡ଼ାକୁ ଯଦି ଆମେ ଟ୍ରାଇସାଇକ୍ଲାଜୋଲ ଯେଉଁ ରାସାୟନିକ ଦ୍ରବ୍ୟ ମିଳୁଛି ପିଛା 10 ml ପକାଇବା, ତଳିର ପତ୍ର ଅଂଶଟାକୁ ଆମେ ବିଶୋଧନ କରିବାକୁ ପଡ଼ିବ, ଯାହାଫଳରେ ବ୍ଲାଷ୍ଟ ରୋଗଟା ବିଶେଷ ଭାବରେ କଣ୍ଟ୍ରୋଲ ହୋଇଥାଏ। ଆଉ ଦ୍ୱିତୀୟ ହେଉଛି ଆମର ଗୋଟେ କାଣ୍ଡବିନ୍ଧା ପୋକ ଲାଗିଥାଏ, ଷ୍ଟେମ୍ବରର ଲାଗିଥାଏ, ସାଧାରଣତଃ ଖରା ଦିନରେ ତା'ର ପ୍ରାଦୁର୍ଭାବ ବେଶୀ ପରିମାଣରେ ଦେଖାଯାଏ, ଯାହାଫଳରେ ମାଣ୍ଡିଆ ଗୁଡ଼ାକ ସବୁ ଅଗାଡ଼ି ହୋଇଯାଏ। ସେଇଟା କଣ୍ଟ୍ରୋଲ କରିବା ପାଇଁ ଟ୍ରାଇଜୋଫସ୍ ମିଳୁଛି ଲିଟର ପିଛା 2 ml, ଫୁଲ ହେବା ପୂର୍ବରୁ ଯଦି ଗୋଟେ ଆମେ ସ୍ପ୍ରେ କରିଦେବା ତାହେଲେ ଆମର ଏ ଯେଉଁ ଫମ୍ପା ମାଣ୍ଡିଆ ହେଉଛି ଆଉ ସେଗୁଡ଼ାକ ହେବ ନାହିଁ, ବିଶେଷ ଭାବରେ କଣ୍ଟ୍ରୋଲ ହେବ। ତେଣୁ ଆମେ ଫୁଲ ହେଲା ସମୟରେ ଆମେ ଜମିକି ସର୍ବେକ୍ଷଣ କରିବା ଯେ ସେଥିରେ ପ୍ରଜାପତି ଷ୍ଟେମ୍ବରର ପ୍ରଜାପତି ଅଛନ୍ତି କି ନାହିଁ, ଯଦି ଅଛନ୍ତି ନିଶ୍ଚିତ ଭାବରେ ଆମେ ଯେଉଁ ଟ୍ରାଇଜୋଫସ୍ ଔଷଧଟା ସ୍ପ୍ରେ କରିବାକୁ ପଡ଼ିବ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ବାଙ୍କିଗୁଡ଼ା ଗ୍ରାମର ଚାଷୀ ଲାଞ୍ଚନା ହିମିରିକା, ସେ ସରକାରୀ ଯୋଜନା ମାଧ୍ୟମରେ କୁକୁଡ଼ା ପାଳନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଆଦିବାସୀ ଅଧ୍ୟୁଷିତ ଏଠିକାର ମାଆ ଭଉଣୀମାନେ ପ୍ରାୟତଃ ଅଣ୍ଡା ମାଂସ ଅର୍ଥ ପାଇଁ କୁକୁଡ଼ା ପାଳନ କରିଥାନ୍ତି, ଦେଶୀ କୁକୁଡ଼ା ପ୍ରାୟତଃ ସେମାନେ ପାଳନ କରିଥାନ୍ତି। ଦେଶୀ କୁକୁଡ଼ା ଦେଖିବାକୁ ଗଲେ ଅଧିକ ଲାଭପ୍ରଦ ନୁହେଁ, ଏହା ବର୍ଷକୁ 5-6 ମାସରେ ତ ପ୍ରାୟତଃ ଅଣ୍ଡା ଦେବା ଆରମ୍ଭ କରିଥାନ୍ତି, ତ ସେବେଠୁ ଦେଖିବାକୁ ଗଲେ ଗୋଟେ ବର୍ଷ ଭିତରେ ସେମାନେ 50-60 ଅଣ୍ଡା ଦେଇଥାନ୍ତି, ଆଉ ମାଂସ ପ୍ରାୟ ଗୋଟେ ବର୍ଷରେ 1-1.5 kg ପାଖାପାଖି ହୋଇଥାଏ, ତ ଏଥିରେ ଅଧିକ ଲାଭପ୍ରଦ ନୁହେଁ। ମାଈ କୁକୁଡ଼ା ଗୁଡ଼ିକ ପ୍ରାୟତଃ ବର୍ଷକୁ 160-180 ଅଣ୍ଡା ଦିଅନ୍ତି, ବହୁତ ଶୀଘ୍ର ମଧ୍ୟ ଯେହେତୁ ଏମାନଙ୍କର ଶରୀର ବୃଦ୍ଧି ହୋଇଥାଏ, ଚାଷୀ ଭଉଣୀମାନେ ଭଲ ଭାବରେ 2 ପଇସା ଅଧିକ ରୋଜଗାର କରିପାରିବେ, ତ ସେଥିପାଇଁ ଆମ କୃଷି ବିଜ୍ଞାନ କେନ୍ଦ୍ର ଚଳିତ ବର୍ଷ ଆମେ TSP ପ୍ରୋଗ୍ରାମ ବା ଟ୍ରାଇବାଲ୍ ସବ୍ପ୍ଲାନ୍ ପ୍ରୋଗ୍ରାମ ମାଧ୍ୟମରେ 10 କୁକୁଡ଼ା ପ୍ରତ୍ୟେକ ପରିବାରକୁ 4 ଆମର ପୋଷ୍ୟ ଗ୍ରାମରେ ଆମେ ବାଣ୍ଟିଥିଲୁ। ଆମେ ସେମାନଙ୍କୁ 21 ଦିନିଆ ଛିଆଁ ଉପଯୁକ୍ତ ଟୀକାକରଣ କରିକି ଦେଇଥିଲୁ, ଆଉ ଅଣ୍ଡା ଦେବା ଷ୍ଟାର୍ଟ କଲେଣି କେତେ ଗୁଡ଼ିଏ କୁକୁଡ଼ା। ତାପରେ ଦେଖିଲୁ ଯେ ପରିବାରର ବହୁତ ଖୁସି, ବର୍ତ୍ତମାନ ସେମାନେ ଦେଖୁଛନ୍ତି ତାଙ୍କର ପାର୍ଥକ୍ୟ କରିକି ଯେ ଦେଶୀ କୁକୁଡ଼ା କିପରି ବୃଦ୍ଧି ହେଉଛି ଆଉ ବନରାଜ କିପରି ହେଉଛି। ଏହି କୁକୁଡ଼ା ଗୁଡ଼ିକୁ ସେପରି କିଛି ଉନ୍ନତମାନର ଘର କିମ୍ବା କିଛି ଖାଦ୍ୟ ଦରକାର ନାହିଁ, ଯେପରି ଭାବରେ ସେମାନେ ଦେଶୀ କୁକୁଡ଼ା ପାଳନ କରୁଛନ୍ତି ସେହିପରି ମଧ୍ୟ ଏମାନେ ବନରାଜ କୁକୁଡ଼ାକୁ ପାଳନ କରିପାରିବେ। କୁକୁଡ଼ା ପାଳନ କରିବା ପାଇଁ ସେପରି କିଛି ଏକ ଉତ୍କୃଷ୍ଟମାନର ଘର ମଧ୍ୟ ଆବଶ୍ୟକ ପଡ଼ିନଥାଏ, ଅଳ୍ପ ଜାଗାରେ ମଧ୍ୟ ଛୋଟ ପାଲ ଟିକେ ଟାଙ୍ଗି କିମ୍ବା ଛୋଟ କାନ୍ଥ
ଟିକେ ମାନେ ପାଖାପାଖି 2 ଫୁଟ କାନ୍ଥ କରିକି ତା ଉପରଟା ଖୋଲା ଛାଡ଼ି ଦେଇ ଖାଲି ଯେମିତିକି ବାଡ଼ ଟିକେ କରିକିରି ଚାରିପଟ ଛାଡ଼ିଦେଲେ 15ଟି କୁକୁଡ଼ାକୁ ପ୍ରାୟତଃ 60 ସ୍କୋୟାର ଫୁଟ୍ର ଗୋଟେ ଜାଗାରେ ମଧ୍ୟ ସେମାନେ 15ଟି କୁକୁଡ଼ା ଆରାମସେ ପାଳନ କରିପାରିବେ। 2 ଫୁଟ ଉଚ୍ଚତାରେ କାନ୍ଥ କରି ତାର ଉପର ଭାଗକୁ ଯେମିତି ସେମାନେ ଯଦି ଟିକେ ବାଡ଼ ଦେଇ ଛାଡ଼ିଦେବେ ଏଥିରେ ବାୟୁ ଚଳାଚଳ ଯାତାୟାତ କରିବ ଆଉ କୁକୁଡ଼ାମାନେ ଭଲ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅକ୍ସିଜେନ୍ ବା ଅମ୍ଳଜାନ ପାଇପାରିବେ ଏବଂ ଭଲ ଭାବରେ ସେମାନେ ବଢ଼ିପାରିବେ। ସେମାନେ ମଧ୍ୟ ତାଙ୍କର ଯେଉଁ ବଳକା ଭାତ ଗୁଡ଼ିକ ଭାତ କିମ୍ବା ଚାଉଳ ଖୁଦ ଖାଦ୍ୟ ରୂପେ ସେମାନେ ବ୍ୟବହାର କରିପାରିବେ। ପରିବାରର ଚୋପା ହେଲା ତାକୁ ମଧ୍ୟ ସେମାନେ କୁକୁଡ଼ାକୁ ଦେଇପାରିବେ, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ସହିତ ସେମାନଙ୍କୁ ଦେବାକୁ ପଡ଼ିବ। ଏହି ବନରାଜ କୁକୁଡ଼ା ଗୁଡ଼ିକର କିଛି ବିଶେଷ ଯତ୍ନର ଆବଶ୍ୟକତା ପଡ଼ିନଥାଏ। ଆପଣମାନେ ଯେପରି ଦେଖୁଛନ୍ତି କି ଯେ ଏଇ ଗାମୁଲି ଗାଁରେ ସେମାନେ ଚଲାବୁଲା କରି ମଧ୍ୟ ତା ନିଜର ଖାଦ୍ୟ ପୋକଜୋକ ଖାଇ ନିଜ ଖାଦ୍ୟକୁ ସେମାନେ ସଂଗ୍ରହ କରୁଛନ୍ତି। ତ କେବଳ ମାନେ ଖରା ବର୍ଷା ଶୀତ ଉଭୟ 3 ଋତୁରେ ଆରାମସେ ସେମାନେ ରହିପାରିବେ। ଅତ୍ୟଧିକ ଖରା ହେଲେ ସେମାନଙ୍କର ଟିକେ ଆମେ ଟିକେ ଧ୍ୟାନ ଦେବା, ଯେମିତିକି ତାଙ୍କ ଘରଟାକୁ ଟିକେ ଅଖାଟାକୁ ଓଦା କରିକିରି ସେ ଯେଉଁ ଛାଟ ଆମେ ଦେଇଥିବା ଯେଉଁ ବାଡ଼ ଛାଟ ଆମେ କରିଥିବା ସେଥିରେ ଟିକେ ଟାଙ୍ଗିଦେବା ଟିକେ ଥଣ୍ଡା, କାହିଁକିନା 35 ଡିଗ୍ରୀରୁ ଅଧିକ ଉତ୍ତାପ ପାଇଲେ ସେମାନେ ଟିକେ ସହ୍ୟ କରିପାରନ୍ତି ନାହିଁ। ତ ଦିନେ ସେହିପରି ଭାବରେ ହେଲେ ଟିକେ ଆମେ ତାଙ୍କର ବାଡ଼ ଛାଟ ଯେଉଁ ହେଇଥାଏ ସେଇଟାରେ ଟିକେ ଅଖା ଟିକେ ଦେଇଦେବା। ବର୍ତ୍ତମାନ 5 ମାସ ପରେ ବର୍ତ୍ତମାନ ଆମେ ଓଜନ କରିକି ଦେଖୁଛୁ ଯେ ଏଇ ଦିଆଯାଇଥିବା ବନରାଜ କୁକୁଡ଼ା ଗୁଡ଼ିକ 5 ମାସ ପରେ ପ୍ରାୟତଃ 2 କେଜିରୁ ଅଧିକ ଓଜନର ହେଇଗଲେଣି। ଆଉ ଚାଷୀ ମାଆ ମାନେ ପରିବାର ଲୋକ ବହୁତ ଖୁସି ମଧ୍ୟ ଅଛନ୍ତି ଏଇ କୁକୁଡ଼ା ପାଳନ କରିକିରି, ଦେଶୀ ଅପେକ୍ଷା ଏହା ବହୁତ ଲାଭପ୍ରଦ ବୋଲି ସେମାନେ ନିଜେ ନିଜେ ଜାଣିସାରିଲେଣି। ଏହିପରି କେତେ ଗୁଡ଼ିଏ ଜିନିଷକୁ ଟିକେ ଆମେ ଧ୍ୟାନ ରଖିବା, ନଚେତ ଆଉ କୌଣସି ସେପରି ଆବଶ୍ୟକତା ସେମାନଙ୍କ ପାଇଁ ପଡ଼ିନଥାଏ। ଯେପରି କନ୍ଧମାଳ ଜିଲ୍ଲାରେ ଆମର ଫୁଲବାଣୀରେ ଗୋଟେ ହାଚେରୀ ଅଛି ଆଉ ବାଲିଗୁଡ଼ାରେ ମଧ୍ୟ ଗୋଟେ ହାଚେରୀ ଅଛି, ସେଠୁ ସେମାନେ ପାଇପାରିବେ। ଠିକ ତଥ୍ୟ ଯଦି ସେମାନେ ଜାଣିବାକୁ ଚାହୁଁଛନ୍ତି ସେମାନଙ୍କର କୁକୁଡ଼ାମାନଙ୍କର ରକ୍ଷଣାବେକ୍ଷଣ ସେଥି ନିମନ୍ତେ ତାଙ୍କର ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ କିମ୍ବା ତାଙ୍କ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ସହିତ ପରାମର୍ଶ କରିବେ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 1800-419-2155। ଏବେ ଆସନ୍ତୁ ଜାଣିବା ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।